ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ବିଜେଡ଼ି କାର୍ଯ୍ୟାଳୟଠାରେ ଆଜି ବିଜୁ ଜନତା ଦଳ ପକ୍ଷରୁ 23ତମ ବିଜେଡ଼ି ପ୍ରତିଷ୍ଠା ଦିବସ ବଡ଼ ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲାର ବିଜେଡ଼ି ସମ୍ପାଦକ ଫିରୋଜ ଖାଁଙ୍କ ନେତୃତ୍ୱରେ 3ଟି ବ୍ଲକ ଯଥା ବଙ୍ଗମୁଣ୍ଡା ମୁରିବାହାଲ ତୁରିକେଲା ତଥା ବିଜେଡ଼ିର ସଭ୍ୟ ସଭ୍ୟା କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳର ବିଜୁ ଜନତା ଦଳର ହଜାର ହଜାର କର୍ମୀ ଏବଂ ଅଞ୍ଚଳର ଅନେକ ଜନସାଧାରଣ ଯୋଗ ଦେଇଥିଲେ। ଏହି 23ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଦେଇ ଶୋଭାଯାତ୍ରା କରି କଣ୍ଟାବାଞ୍ଜି ଡାକ୍ତରଖାନାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କଲାପରେ କଣ୍ଟାବାଞ୍ଜି ନଗର ପରିକ୍ରମା କରି ବିଜେଡ଼ି କାର୍ଯ୍ୟାଳୟକୁ ପହଞ୍ଚିଥିଲା। ଏଥିରେ କିଶୋର ମଜଖଣ୍ଡ, ମନୋଜ ଚଣ୍ଡୀ, ସୁରେଶ ପୁଟେଲ, ପ୍ରେମ ବାଗ, ସତ୍ୟ ରାୟ, ଅରୁଣ ବାଗ, ନୀଳକଣ୍ଠ ଶତପଥୀ, ବିଷ୍ଣୁ ଜୟେଡ, ଉଣି ଭୋଇ, ଛୋଟୁ ଖାଁ, ପାରେ ଜଙ୍ଗଡ଼ା, ବିଟୁ ସାଙ୍ଗା, ଟିଙ୍କୁ ବଘେଲ ଏବଂ ଶତାଧିକ ବିଜେଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।